ହଉ ହେଲା ତ ଚାଲ ଆଜି ଦେଖିବା କୀର୍ତ୍ତନ। ଚାଲ ଚାଲ ମାମୁଁ ଘର କୀର୍ତ୍ତନ ମାମୁଁ ଘର କୀର୍ତ୍ତନ ତ ଆମେ ମାମୁଁ ଘର ଅଛୁ ତ ଚାଲନ୍ତୁ ଆପଣମାନଙ୍କୁ ଆମ ମାମୁଁ ଘର କୀର୍ତ୍ତନ ମାମୁଁ ଘର ରୋଡ ଭିଉଟା ଭଲ ହେଇଯିବ ଏପଟେ ପଳେଇ ଏ ହଉଛି ରୋଡର ଭିଉ ମସ୍ତ ଫଟୋ ବଢିଆ ଉଠେ ନା ରେ ଭଲ ଏଠି ଆସିବୁ ଫିଲ୍ଟର ପକେଇଦେଲେ ମସ୍ତ ବାସ୍ ଫିଲ୍ଟର ପକେଇଦେଲେ ସମସ୍ତେ ଶୁଣିବେ ଅରିଜିନାଲ ବି ମସ୍ତ ଲାଗୁଛି ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆମେ ବି ଭଲ ଅଛୁ ହାତଟା କ'ଣ ହେଇଗଲା ମୁଁ ତ ଭଲ ଅଛି ତ ଫ୍ରେଣ୍ଡସ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆପଣମାନେ ଆମକୁ ସପୋର୍ଟ କଲେ ତ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ ହସେଇବୁ ବି ମଧ୍ୟ ବାସ୍ ଓକେ ରିଲ୍ସ ପାଇଁ ଏବେ ଫୁଲ ତୋଳା ଅଛି ଫୁଲ ନୁହଁ ତ ପତ୍ର ଧରତା ପିଲାଟା ମସ୍ତିଷ୍କ ଖରାପ ହେଇଗଲାଣି ତାପରେ ଚଢିବା ପାଇଁ ଚେଷ୍ଟା କରୁଛି ଆମ ଫୋନ ପେ ନମ୍ବର ଦଉଛୁ 5 ଜଣକା 5 ଟଙ୍କା ଲେଖା ପଠାନ୍ତୁ ହସ୍ପିଟାଲ ନେଇକି ଆଡମିସନ କରିବୁ ଦେଖ ଭାଙ୍ଗି ଦେଲାଣି ତାକୁ ଧୀରେ ଧୀରେ ଦେଖିକି ଭିଡିଓ କରୁଛ ଅଲଜିଆ ଦଳ ଉଠା କେମିତି ସେ ଆସିବ ଗଳି ପଡିମି ତା ତଳକୁ ପୁଣି ଏବେ ସକ୍ସେସ୍ କରିଛି ଡେଇଁବାରେ ଖରାରେ ପୁରା ମୁହଁ କଳା ପଡିଗଲା ତ ହେଇ ଆମେ ଯାଉଛୁ ତ ଆମ ସହିତ ଦିଟା କୁକୁର ଯାଉଛନ୍ତି ଆଉ ତା ସହିତ ସେ ଯାଉଛି ସିଏ ଏବେ ଗୋଟେ କୁକୁର କହିଲେ ଚଳେ ଏଇ ପ୍ଲେଟ ଏଇ ପଳେଇଲା କୁକୁର ଡାର୍ଲିଂ ତମେ ବାହାଗଲେ ଦେଖିବାକୁ ଆସୁଛ हेलो फैमिली मेंबर्स वेलकम बैक टू माय चैनल कोनटा कोनते से भूली गरी हेलो फैमिली मेंबर्स सब्सक्राइब माय चैनल आ बेल आइकन को प्रेस करबा को भूलिबेनी लाइक कमेंट शेयर दबाई हाँ समस्त शेयर कर देबे कहि देबे लाइक कमेंट कर देबे हां प्लीज प्लीज छुआडा केते दया रे मागुछन्ते हां आमे तो दया रे मागुछु सारे नियो तारे इच्छा संग पिला सब बोलछन्ती से हगु डाके देख सब किछ जाने रबुला चिले गरी बाड़ी अछि बाड़ी के धनिया ঠাকুর পাখু ভালো যাবে লাগা
हरि बोल।